ହୁଏତ ସୋୟାବଡ଼ିକୁ ଆଗରୁ ଏହିପରିକା ବନେଇ ନଥିବେ। ଥରେ ଏହି ରେସିପିକୁ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ବନିଥାଏ। ଏହାକୁ ରୁଟି ହେଉ କି ପରଟା ହେଉ, ତା ସାଙ୍ଗରେ ଖାଇପାରିବେ। ମୁଁ ଏଠି 100 ଗ୍ରାମ ପାଖାପାଖି ହେବ ସୋୟାବଡ଼ି ନେଇଛି। ଏବେ ସେଥିରେ କିଛି ଗରମ ପାଣି ଆଡ଼୍ କରିନେବା ଆଉ କିଛି ଲୁଣ ଆଡ଼୍ କରିନେବା। ମୁଁ ଯେଉଁ ପ୍ରୋସେସ୍ରେ ଏହି ସୋୟାବଡ଼ି ବନାଉଛି, ଆପଣମାନେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଏହା ବହୁତ ଟେଷ୍ଟି ବନିକି ରେଡ଼ି ହେବ। ଏଠି ମୁଁ ଗରମ ପାଣି ଆଉ ଲୁଣ ଆଡ଼୍ କରି ନେଇଛି। ଏବେ ତାକୁ 10 ମିନିଟ୍ ପାଇଁ ସୋକ୍ ହେବା ଲାଗି ଛାଡ଼ିଦେବା। ଏବେ ଦେଖନ୍ତୁ, ସୋୟାବଡ଼ି ଭିଜିବାର 10 ମିନିଟ୍ ହେଇଗଲାଣି। କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଫାଷ୍ଟ ସୋୟାବଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ପେଷ୍ଟ ବନେଇ ନେବା। ଏହି ପେଷ୍ଟକୁ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଦହି ୟୁଜ୍ କରିଛି ଆଉ ସେଥିରେ କିଛି ମସଲା ବି ଆଡ଼୍ କରିଛି, ଯେମିତିକି 1 ଟେବଲ୍ ସ୍ପୁନ୍ ହଳଦୀ powder, 1 table spoon red chilli powder, 1 table spoon ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ କିଛି ଅଲିଭ୍ ଅଏଲ୍ ମୁଁ ଆଡ଼୍ କରିଛି। ଏବେ ଏଇ ମିଶ୍ରଣକୁ ଭଲସେ ମିକ୍ସ କରି ନେବା। ଯେହେତୁ ଆମେ ଆଗରୁ ସୋୟାବଡ଼ିରେ ଲୁଣ ଆଡ଼୍ କରିଥିଲେ, ଏଇ ପେଷ୍ଟରେ ମୁଁ ବହୁତ ଅଳ୍ପ ଲୁଣ ଆଡ଼୍ କରିଛି। ପେଷ୍ଟଟି ଆମର ରେଡ଼ି ହେଇଗଲା। ଏବେ ଭିଜେଇକି ରଖିଥିବା ସୋୟାବିନରେ ଏହି ପେଷ୍ଟକୁ ଆଡ଼୍ କରିକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ପେଷ୍ଟ ସବୁକୁ ମୁଁ ସୋୟାବଡ଼ି ସାଙ୍ଗରେ ଭଲସେ ମିକ୍ସ କରି ନେଇଛି। ଏବେ ଚାଲନ୍ତୁ, ଏଇ ସୋୟାବଡ଼ି ପାଇଁ ଆଉ ଗୋଟିଏ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଦୁଇଟି ଏଇଠି ବଡ଼ ପିଆଜ ନେଇଛି ଆଉ 20 ପାଖୁଡ଼ା ରସୁଣ ନେଇଛି ଆଉ କିଛି ଅଦା ମୁଁ ନେଇଛି। ପିଆଜ, ରସୁଣ, ଅଦା ସାଙ୍ଗରେ ମୁଁ କିଛି ଗୋଟା ମସଲା ବି ନେଇଛି, ଯେମିତିକି ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଟିକେ ଡାଲଚିନି ଆଉ ଦୁଇଟା ତେଜପତ୍ର ମୁଁ ନେଇଛି। ଏବେ ଦେଖନ୍ତୁ, ଏଇଠି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଇଠି କଢ଼େଇରେ ତେଲ, ସୋରିଷ ତେଲ ୟୁଜ୍ କରିଛି ଆଉ କିଛି ଜିରା ନେଇଯିବା। ଯେଉଁ ଆମର ଗୋଟା ମସଲା ଥିଲା, ତାକୁ ସବୁ ଏବେ ତେଲରେ ଆଡ଼୍ କରି ନେବା। କିଛି ସମୟ ଫ୍ରାଏ କଲା ପରେ ତା ଭିତରେ ପିଆଜ ଯେଉଁ କାଟିକି ରଖିଥିବା, ତାକୁ ବି ଆମେ ଆଡ଼୍ କରିନେବା। ନେଇକି ପିଆଜକୁ କିଛି ସମୟ ଫ୍ରାଏ କରିବା। ଏହିପରିକା କିଛି ସମୟ ଫ୍ରାଏ କରିବା। ଏବେ ଆମର ପିଆଜ ଟିକେ ଫ୍ରାଏ ହେଇ ଆସିଲା, ସେଥିରେ ରସୁଣ ଅଦାକୁ ଆଡ଼୍ କରିନେବା ଆଉ ତାପରେ ଆମେ ପିଆଜ ଫ୍ରାଏ କରିବା, ଯେମିତି ଆମର ଏହିପରିକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ସେଇ ଫ୍ରାଏ ହୋଇଥିବା ପିଆଜକୁ ଆମେ ଏବେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମର ପେଷ୍ଟଟି ରେଡ଼ି ହେଇଯାଇଛି। କଢ଼େଇରେ କିଛି ତେଲ ଦେବା, ଅଳ୍ପ ଜିରା ଟିକେ ଆଡ଼୍ କରିବା। ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟକୁ କଢ଼େଇରେ ଏବେ ଆଡ଼୍ କରି ନେବା। ଆଗରୁ ସବୁ ମସଲା ଫ୍ରାଏ କରିଛନ୍ତି, ତ ଏହି ପେଷ୍ଟକୁ ବେଶୀ ସମୟ ଫ୍ରାଏ କରିବା ନାହିଁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ତ ଏବେ ସେଥିରେ ସୋୟା ବଡ଼ିକୁ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଆଉ 3ରୁ 4 ମିନିଟ୍ ସୋୟା ବଡ଼ିକୁ ଫ୍ରାଏ କରି ନେବା। ଏବେ ସେଥିରେ କିଛି କସୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିବା। ଏବେ ଆମର ଏଇ ସୋୟା ବଡ଼ିର ରେସିପି ରେଡ଼ି ହେଇଗଲା। ସେଥିରେ ଆମେ କିଛି ଛୋଟ ଛୋଟ ବଟର୍ ପିସ୍ ଆଡ଼୍ କରିନେବା ଆଉ ତାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଏବେ ଆମର ଏହି ସୋୟା ବଡ଼ିର ରେସିପି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ରୁଟି, ପରଟା ହେଉ କି ନାନ୍ ସାଙ୍ଗରେ ବି ଖାଇପାରିବେ। ଏହି ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କୁ ଏହି ରେସିପି କିପରି ଲାଗିଲା।